ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଘରକୁ ଆସିଛି ମଟନ୍। ମା କେମିତି କ'ଣ ମଟନ୍ କରୁଛନ୍ତି ଦେଖନ୍ତୁ। ଏଠି ମଟନ୍ ଧୋଇକି ସେଥିରେ ହଳଦୀ ଲୁଣ ପକାଇଦେଲେ, ସେଥିରେ ଅଦା ରସୁଣ କ୍ରସ୍ କରି ରଖିଥିଲେ ତାକୁ ପକାଇଦେଲେ। ଏବେ ଅଦା ରସୁଣ ପେଷ୍ଟ ପକାଇଦେବେ। ଏ ଟିକେ ଅଲଗା ପ୍ରୋସେସ୍ରେ ହେଉଛି। ଏଠି ପିଆଜ ପକାଇଦେଲେ, ସେଥିରେ ସୋରିଷ ତେଲ ପକାଇଦେଲେ, ତାକୁ ଭଲସେ ଏବେ ଚକଡ଼ି ଦେଲେ। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ତେଲ ପକାଇକି ତେଜପତ୍ର, ଡାଲଚିନି ମସଲା, ମରିଚ ଆଉ ତେଜପତ୍ର ହେରିକା ସବୁ ପକାଇ ସାରିଲା ପରେ ପିଆଜ ପକାଇକି ତାକୁ ଭଲସେ ଭାଜିଦେଲେ। ଏବେ ମଟନ୍ ଆଡ଼୍ କରିଦେଲେ। ମଟନ୍କୁ ଏବେ ଭଲସେ ଗୋଳେଇ ଦେଉଛନ୍ତି। ସେଥିରେ ଆଡ଼୍ କଲେ ମିଟ୍ ମସଲା, ଧନିଆ ପାଉଡ଼ର ଆଡ଼୍ କଲେ, ଏଠି ଜିରା ପାଉଡ଼ର ପକାଇଦେଲେ, ଏଠି ଲଙ୍କା ପାଉଡ଼ର ପକାଇଦେଲେ, ଏଠି ରାଗ ଲଙ୍କା ଗୁଣ୍ଡ ପକାଇଦେଲେ। ଯେହେତୁ ଆମର ଆଗରୁ ମସଲା ପଡ଼ିଥିଲା ଅଦା ରସୁଣ ପେଷ୍ଟ, ସେଥିପାଇଁ ଆଉ ପଡ଼ିଲାନି। ଦେଖନ୍ତୁ, ଏବେ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେଲୁ। ଏଠି ଆଳୁ ଭଜା ହେଇ ଥୁଆ ହେଇଯାଇଛି, ଆଳୁ ସିଝି ଯାଇଛି। ଏଠି ଆମେ ଭଣ୍ଡା ପକାଇ ଦେଉଛୁ ମଟନ୍ ସିଝିବା ପାଇଁକି। ଦେଖନ୍ତୁ, ଭଣ୍ଡା ପକାଇଲେ ମଟନ୍ଟା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଏଠି ମଟନ୍ ସିଝିଗଲା। ଏଥିରେ ଆଳୁ ଆଡ଼୍ କରିଦେଲୁ, ସେଥିରେ ଏବେ ପାଣି ଦେଇଦେବୁ। ଏଠି ପାଣି ଦେଇଦେଲୁ। ଦେଖନ୍ତୁ, ମଟନ୍ ଆମର ହେଇଗଲା। ଲାଷ୍ଟକୁ ଆମେ ଗରମ ମସଲା ଆଡ଼୍ କରିଦେଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।